ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓ କେଉଁ ମହିଳା ପ୍ରଥମେ କେଉଁ ପଦବୀରେ ଥିଲେ ସେ ସମ୍ପର୍କରେ କିଛି ପ୍ରଶ୍ନ ରହିଅଛି। ଆଜି ଦିନର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାରିଷ୍ଟର କିଏ ଥିଲେ? ଉତ୍ତର କର୍ଣ୍ଣେଲିଆ ସୋରାବଜୀ। ପ୍ରଶ୍ନ ନମ୍ବର 2, ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ ଥିଲେ? ଉତ୍ତର ବିସି ମୁଥାମା। ପ୍ରଶ୍ନ ନମ୍ବର 3, ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ ଥିଲେ? ଉତ୍ତର ଲର୍ଡ଼ ସିଂ। ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତା କିଏ ଥିଲେ? ଉତ୍ତର ମଦର ତେରେସା। ପ୍ରଶ୍ନ ନମ୍ବର 5, ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ ଥିଲେ? ଉତ୍ତର କଳ୍ପନା ଚାୱଲା। ପ୍ରଶ୍ନ ନମ୍ବର 6, ଭାରତର ବାୟୁସେନାର ପ୍ରଥମ ମହିଳା କମାଣ୍ଡର କିଏ ଥିଲେ? ଉତ୍ତର ପଦ୍ମାବତୀ ବନ୍ଦୋପାଧ୍ୟାୟ। ପ୍ରଶ୍ନ ନମ୍ବର 7, ଭାରତର ପ୍ରଥମ ମହିଳା ଡାକ୍ତର କିଏ ଥିଲେ? ଉତ୍ତର କାଦମ୍ବିନୀ ଗାଙ୍ଗୁଲି। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଥିଲେ? ଉତ୍ତର ସୁସ୍ମିତା ସେନ। ପ୍ରଶ୍ନ ନମ୍ବର 9, ଭାରତର ପ୍ରଥମ ମହିଳା ବିଚାରପତି କିଏ ଥିଲେ? ଉତ୍ତର ଲୀଲା ସେଠ। ପ୍ରଶ୍ନ ନମ୍ବର 10, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? ଉତ୍ତର କିରଣ ବେଦୀ। ପ୍ରଶ୍ନ ନମ୍ବର 11, ଭାରତର ପ୍ରଥମ ମହିଳା ମେୟର କିଏ ଥିଲେ? ଉତ୍ତର ସୁଲୋଚନା ମୋଦି। ପ୍ରଶ୍ନ ନମ୍ବର 12, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ପ୍ରତିଭା ଦେବୀ ସିଂ ପଟେଲ। ପ୍ରଶ୍ନ ନମ୍ବର 13, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 14, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଉତ୍ତର ସରୋଜିନୀ ନାଇଡୁ। ପ୍ରଶ୍ନ ନମ୍ବର 15, ଭାରତର ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ ଥିଲେ? ଉତ୍ତର ଆନ୍ନା ଚଣ୍ଡୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।